ବନ୍ଧୁଗଣ, ଏ ମାଉସୀ ଜଣକ ବଡ ବଡ ମୋମୋଜ ଗୁଡିକୁ ପାଣିରେ ସିଝେଇକି ସେ ଯେତେବେଳେ ତାକୁ ଖାଇବାକୁ ବସୁଛି, ସେ ସମୟରେ ତା ସ୍ୱାମୀ ଟିଭିଟି ଧରିକି ଆସି ତାକୁ ଏ ଛୋଟ ମୋମୋଜ ଥିବା ପ୍ଲେଟଟି ଦଉଛି। ଏହା ଦେଖି ସେ ତା ସ୍ୱାମୀକୁ ତୁ ଟିଭିଟି ସଜାଡିବାକୁ ଦେଇ ସିଧା ଘରକୁ ଆସିବୁ, କୁଆଡେ ବି ମଦ ପିଇବାକୁ ଯିବୁ ନାହିଁ ବୋଲି କହୁଛି ଓ ତା ସ୍ୱାମୀ ବି ହଁ କହିକି ସେଠାରୁ ଯିବାକୁ ଲାଗୁଛି। କିନ୍ତୁ ହଠାତ୍ ମାଉସୀକୁ ଏ ଟିଭି ଭିତରେ କଣ ଲୁଚା ହୋଇଥିବାର ସନ୍ଦେହ ହେଉଛି ଏବଂ ଯେତେବେଳେ ସେ ଟିଭିଟି ଖୋଲିକି ଦେଖୁଛି, ତା ଭିତରୁ ବହୁତ ଗୁଡିଏ ମଦ ବୋତଲ ବାହାରୁଛି, ଯାହା ଦେଖି ସେ ତା ସ୍ୱାମୀ ଉପରେ ବହୁତ ରାଗି ଯାଉଛି। କିନ୍ତୁ ସେତିକି ବେଳେ ମଉସା ତା ସାଙ୍ଗକୁ କଣ ଗୋଟିଏ ଆଣିବାକୁ ଇଶାରା କରିଦଉଛି ଏବଂ ତା ସାଙ୍ଗ ଘର ଭିତରକୁ ଯାଇ ଏସିଟି ଖୋଲିକି ଲୁଚେଇକି ନେଇ ଆସୁଛି ଓ ଏହାପରେ ସେ ଜରି ପାଇପ୍ ଭିତରେ ଗଳିକି ବାହାରକୁ ପଳେଇ ଯାଉଛି ଏବଂ ଏହାପରେ ଏସି ଭିତରେ ଥିବା ମଦ ବୋତଲକୁ ଏ ମାଣ୍ଡିଆଟିରେ ରଖିବାକୁ ଲାଗୁଛି। ଏପଟେ ମାଉସୀ ଟିଭିରେ ଥିବା ସମସ୍ତ ମଦ ବୋତଲକୁ ନେଲା ପରେ ଏବେ ସେ ଟିଭିଟି ସଜାଡିବାକୁ ନେଇଯା କହିକି ସେ ଘର ଭିତରକୁ ପଳେଇ ଆସୁଛି। ତ ଆଗେ କଣ ହେବ ଦେଖିବା ପୂର୍ବରୁ ଯଦି ତୁମେ ଏପର୍ଯ୍ୟନ୍ତ ଏ ଭିଡିଓକୁ ଲାଇକ୍ କରିନ, ତାହେଲେ ପ୍ରଥମେ ଭିଡିଓକୁ ଲାଇକ୍ ଗୋଟିଏ କରି ତୁମେ କେଉଁ ଜିଲ୍ଲାରୁ ଏ ଭିଡିଓଟି ଦେଖୁଛ, କମେଣ୍ଟ ସେକ୍ସନରେ ଲେଖି